ଆସେମ୍ବ୍ଲିର ଅନରେବଲ୍ ସ୍ପିକର ଶ୍ରୀଯୁକ୍ତ ସୂଚନା ପାତ୍ର ସାର୍, ଯିଏକି ଆମ ଗ୍ରହରେ ଅଙ୍କସନ ଅଛନ୍ତି, ତା ସହିତ ସିକିଟିର ଏମ୍ଏଲ୍ଏ ମହାଶୟା ଶ୍ରୀମତୀ ଉଷାଦେବୀ ମ୍ୟାଡ଼ାମ୍ ଅଛନ୍ତି, ଏବଂ ମଞ୍ଚାସୀନ ହୋଇଥିବା ଗୋପାଳପୁରର ଅନରେବଲ୍ ଏମ୍ଏଲ୍ଏ ମହାଶୟ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସାର୍ ଅଛନ୍ତି, ଏବଂ ମଞ୍ଚାସୀନ ଅଛନ୍ତି ବ୍ରହ୍ମପୁରର ଅନରେବଲ୍ ଏମ୍ଏଲ୍ଏ ମହାଶୟ ଶ୍ରୀ ବିକ୍ରମ କୁମାର ପଣ୍ଡା ସାର୍ ଅଛନ୍ତି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ମଞ୍ଚ ଉପରେ ମଧ୍ୟ ଅଛନ୍ତି ଅନରେବଲ୍ ଏକ୍ସ ଏମ୍ଏଲ୍ଏ ମହାଶୟ ସମସ୍ତଙ୍କର ପରିଚିତ ଡକ୍ଟର ରମେଶ ଚନ୍ଦ୍ର ଝା ପଟ୍ଟନାୟକ ସାର୍ ଅଛନ୍ତି। ରେଭିନ୍ୟୁ ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ ସାର୍ ମହଜୁଦ ଅଛନ୍ତି। ଏବଂ ଏହି ଅତିଥିମାନଙ୍କୁ ଆଜି ଏ ମଞ୍ଚ ଉପରେ ପାଇ ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଧନ୍ୟ। ତେବେ ମୁଁ ଅନୁରୋଧ କରିବି ଏବଂ ଆଜିର କାର୍ଯ୍ୟକ୍ରମଟିକୁ ସୁରୁଖୁରୁରେ ତୁଲାଇ